ଇଂରେଜଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଡାକରାରେ କରବା ମର ଆହ୍ୱାନରେ ସାମିଲ ହୋଇଥିବା ଦେଶପ୍ରେମୀ ସଂଗ୍ରାମୀମାନଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓଇବ୍ଜେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଶହୀଦ ପାର୍କଠାରେ ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାଉନସିଲର ଶେଖ ଆୟୁବ, ବାଲେଶ୍ୱର ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ କମଳଲୋଚନ ପାତ୍ର, ସଂଘର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ହିମାଂଶୁ ଦାସ, ମନୋଜ କୁମାର ରାଓଳ, ଅରୂପ ନାରାୟଣ ମହାନ୍ତି, ବିନାୟକ ମହାପାତ୍ର, କହ୍ନେଇ ଚରଣ ପ୍ରଧାନ, ସୋମନାଥ ସାହୁ, ପ୍ରକାଶ ଚନ୍ଦ୍ର ଦାସ, ତପନ କୁମାର ଦାସ, ଜ୍ଞାନରଞ୍ଜନ ଦାସ, ସଞ୍ଚିତ କୁମାର ଘୋଷ, ହାଇଦର ଖାନ ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ କ୍ରାନ୍ତି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। 1942 ଅଗଷ୍ଟ 8 ତାରିଖ ଦିନ ଜାତୀୟ କଂଗ୍ରେସର ବମ୍ବେ ଅଧିବେଶନରେ ଇଂରେଜମାନଙ୍କୁ ଦେଶରୁ ହଟାଯିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ କ୍ରମେ ଅଗଷ୍ଟ 9 ତାରିଖକୁ କ୍ରାନ୍ତି ଦିବସ ଭାବେ ନାମିତ ସହ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରେ ଏହା ଏକ ବିପ୍ଳବରେ ପରିଣତ ହୋଇଥିଲା। ଇଂରେଜମାନଙ୍କ ଦମନ ଲୀଳାରେ ବହୁ ଦେଶପ୍ରେମୀ ସ୍ୱାଧୀନତା ପାଇଁ ଏହି ଆନ୍ଦୋଳନରେ ହସି ହସି ପ୍ରାଣବଳି ଦେଇଥିଲେ। 80 ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରାଣବଳି ଦେଇଥିବା ଦେଶବାସୀଙ୍କ ସଂଗ୍ରାମର ଫଳସ୍ୱରୂପ ସ୍ୱାଧୀନତାକୁ ବିକଶିତ ଭାରତବର୍ଷର ପ୍ରତ୍ୟେକ ସ୍ତରରେ ସୁରକ୍ଷିତ ରଖିବା ପାଇଁ ସାମୂହିକ ଉଦ୍ୟମ ଜାରି ରଖିବା ଉପରେ ବକ୍ତା ଓ ସଂଘର ସଦସ୍ୟମାନେ ପରାମର୍ଶ ଦେଇଥିଲେ। ଆମ ଦେଶକୁ ଯେଉଁ ପ୍ରବଳ ପରାକ୍ରମୀ ଇଂରେଜମାନେ ଶାସନ କରୁଥିଲେ ତାଙ୍କୁ ଦେଶରୁ ତଡ଼ିକି ପାର କରିବା ପାଇଁ ବମ୍ବେ ଅଧିବେଶନରେ ଆଜିର ଦିନରେ ନିଷ୍ପତ୍ତି ନିଆଯାଇଥିଲା। 1942 ଅଗଷ୍ଟ 8 ତାରିଖ ନିଷ୍ପତ୍ତି ନିଆଯାଇଥିଲା। ଭାରତର ଜନନାୟକ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବ ଅନୁସାରେ 9 ତାରିଖ ଦିନ ଆଜିର ଦିନରେ ଏହା କାର୍ଯ୍ୟକାରୀ ହୋଇଥିଲା। ଭାରତ ଛାଡ଼ ଇଂରେଜମାନଙ୍କୁ ପ୍ରବଳ ପରାକ୍ରମୀ ଇଂରେଜମାନଙ୍କୁ ଭାରତ ଛାଡ଼ିଆ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ତାକୁ ଅଗଷ୍ଟ କ୍ରାନ୍ତି ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସର ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶରୁ ଯେଉଁମାନେ ଲୁଟ୍ କରୁଥିଲେ ଇଂରେଜମାନେ ତାଙ୍କୁ ଦେଶରୁ ତଡ଼ିବା। ସେଇଥିପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, କରବା ମର, ତମେ ସମସ୍ତେ ଆଜି ଦେଶର ଜାଗରଣ ସୃଷ୍ଟି ହୋଇଥିଲା, ଦେଶ ମାତୃକା ପାଇଁ ଜାଗରଣ ସୃଷ୍ଟି ହୋଇଥିଲା। ଦେଶକୁ ବଞ୍ଚାଇବା ପାଇଁ ଯୁବ ସମାଜ କତୁରୁ ଆରମ୍ଭ କରିକି ସବୁ ଶ୍ରେଣୀୟ ଲୋକ ଏଥିରେ ସାମିଲ ହୋଇଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନ ଫଳରେ 1947 ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ଆମେ ସ୍ୱାଧୀନ ହୋଇଥିଲେ। ତେଣୁ ଏଇ ଯେଉଁ ଆନ୍ଦୋଳନ ହୋଇଥିଲା 1942 ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଡାକରାରେ, ଏହି ଆନ୍ଦୋଳନକୁ ଯୁବ ସମାଜ ମଧ୍ୟରେ ଉଦ୍ଦୀପିତ କରିବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ, ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁମାନେ ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ, ସେହି ଅମର ଶହୀଦମାନଙ୍କ ସ୍ମୃତିକୁ ଜାଗ୍ରତ କରିବା ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏହି କ୍ରାନ୍ତି ଦିବସ ପାଳନ କରାଯାଇଛି। ଏହି ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା କଥା ଯେ ଆମ ଦେଶକୁ କିଭଳି ପରାଧୀନତାରୁ ମୁକ୍ତ କରିବା ପାଇଁ ଆମର ଦେଶବାସୀ ସେତେବେଳେ 80 ବର୍ଷ ତଳେ କିଭଳି ସଂଗ୍ରାମ କରିଥିଲେ ସେହି ସଂଗ୍ରାମକୁ ମନେ ପକାଇବା ହେଉଛି ଆମର ଏହି ଲକ୍ଷ୍ୟ। ଏହି ଅବସରରେ ପୌରପାଳିକା କର୍ମଚାରୀମାନେ ଶହୀଦ ପାର୍କ ପରିସର ସଫେଇ କରିଥିଲେ। ଶେଷରେ ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ୍ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର ଲେଟେଷ୍ଟ ଫ୍ୟାନ୍ସି ଶାଢ଼ୀ କଲେକ୍ସନ, ସ୍ପେଶିଆଲ ୱେଡିଂ କଲେକ୍ସନ, ଲେହେଙ୍ଗା ଚୋଲି କଲେକ୍ସନ ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର। ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ ଏବଂ ଦୀର୍ଘସ୍ଥାୟୀ PVC and HDPE ପାଇପ୍ସ ସର୍ବଦା No. 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ, ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଗୋଡ଼ିସାହି, କଟକ ଡିଷ୍ଟ୍ରିକ୍ଟ। ପିନ୍ 754006। କଲ୍ କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।